Hi, hello, namaskar, good afternoon, welcome back to my channel Sagar Entertainment. So friend, finally ମୁଁ ଆସି ଏବେ ପହଞ୍ଚି ଯାଇଛି ମୋର ଶ୍ୱଶୁର ଘରେ। ତ ଏବେ ଚାଲନ୍ତୁ ଦେଖିବା ଭିତରକୁ ଯିବା। ଆମର ଗୋଟେ ଶଳାଙ୍କର ଗୋଟେ ପୁଅ ହେଇଛି, କୁନି ପୁଅ। ତ ସେଇ କୁନି ପୁଅକୁ ଟିକେ ଦେଖିଦେବା। ତ ଦେଖିପାରୁଥିବେ ଇଏ ହେଉଛି ଆମର ନ୍ୟୁ ସନ୍। ଛୁଇ ପଡ଼ିଛି ବାବା, ଛୁଇ ମେଡିକାଲରେ ତମକୁ ଅନେଇଥିଲା, ଗୋଟେ ଆଖିରେ ଅନେଇଥିଲା। ମେଡିକାଲରେ ଗୋଟେ ଅନେଇଥିଲା। ଇଏ ହେଉଛନ୍ତି ଆମର ଶାଳକ ମାସ। ଟିକେ ହାଇ କରିଦେବା ଆମ ଚ୍ୟାନେଲକୁ। ଆଉ ଚାଲନ୍ତୁ ଘର। ତ ୟାଙ୍କୁ ତ ଆପଣ ଭଲ ଭାବରେ ଜାଣିଥିବେ। ଇଏ ବାପ ଘରକୁ ଆସିକି ଆଜି ପୁରା ମାନେ ଖୁସିରେ ଫାଟି ପଡ଼ୁଛନ୍ତି। କାହିଁକି ଭାରି ହସ ହସ ମୁହଁ, କାହିଁକି କ'ଣ ପାଇଁ ଏତେ ଖୁସିଟା ଜଣା ପଡ଼ୁନି। ଏ ଘର ଗୁଡ଼ା ଅନ୍ଧାର କାହିଁକି, ଲାଇନ୍ ନାହିଁ। ଓହୋ, ଏଇଟା ହେଉଛି ମୋ ଶ୍ୱଶୁର ଘରର ଠାକୁର ଘର, ଦେଖିପାରୁଥିବେ। ସେଡ଼ି ଘର। ଏଇଟା ଆମର ଗୋଟେ ଛୋଟ ଦୋକାନଟେ। ଏଇଟା ଘରୋଇ ଦୋକାନ। ଇଏ ହେଉଛନ୍ତି ମୋର ଶାଶୁ ମା। ଟିକେ ହାଇ କରିଦିଅନ୍ତୁ ମା, ମା ଟିକେ ହାଇ କରିଦିଅନ୍ତୁ। ଆଉ ଏଠି ଅଛନ୍ତି ଆମର ରୋଷେଇ ଘରେ ଆମ ଶଳା ଭାଉଜ। ଟିକେ ହାଇ କରିଦିଅ ଚ୍ୟାନେଲକୁ। ଯାହାଙ୍କର ଏବେ ଏବେ ଗୋଟେ ନୂଆ ଅତିଥି ଆଣିଛନ୍ତି, ଦେଖିପାରୁଥିବେ। ନୂଆ ଅତିଥି ଆମ ଘର ପାଇଁ ଆଣିଛନ୍ତି, ବହୁତ ଖୁସିର କଥା। ସତ କଥା, ଆସୁ ଆସୁ ପୁରା ଛକା ପିଟି ଦେଇଛ ଆଉ ନା। ଯାହା ଘରେ ଜାଣିଲେ ନା ତମ ଘରେ ଆସିବେ ତ ସବୁ ଏକୋଇଶିଆକୁ। କିଏ ମା? ଆଚ୍ଛା, କାହିଁ ହସିଲା କ'ଣ ହେଲା? ଇଏ ଆମର ହେଉଛନ୍ତି ଘରବାଲି, ସିଏ ହେଉଛନ୍ତି ଅଧା ଘରବାଲି। ଆସ ସେଇଠି ଯାଅ ବାବା। ଏଠି ଆମର ବାପା ଶୋଇଛନ୍ତି। ବାବା ଗରମରେ କାହିଁ ଶୋଇଛନ୍ତି? ଫ୍ୟାନ୍ଟା ଦେଉନାହାନ୍ତି। ଆଚ୍ଛା ହଉ। ତମ ପୁଅକୁ ଭାଇ ତମେ ଖୁସି ନା? କେତେ ଖୁସି? ବହୁତ ଖୁସି। ହସୁଛି ବାପାରେ, ହସିଆ ଶିଖିଗଲାଣି। ନୂଆ ଛୁଆ, ସେ ଧୀରେ ଧୀରେ ହେଇଯିବ ଆଉ। ତା ମାମୁଁ ଘର ଜାଣିଲେନି। ଗୁଗୁ ଆସିକି ତା ମାମୁଁ ଘରେ କୋଲ୍ଡ ଡ୍ରିଙ୍କସ୍ ପିଉଛି। ଇଏ ହେଉଛନ୍ତି ତାଙ୍କ ମାମୁଁ। କୋଲ୍ଡ ଡ୍ରିଙ୍କସ୍ ପିଉଛ ନାଇଁ ଗୁଗୁ? ତ ଏବେ ଆମର ଆସିକି ପହଞ୍ଚି ଯାଇଛନ୍ତି ଆମର ଶାଳକ ମହାଶୟ କିଏ, ଚନ୍ଦନ। ତ ଦେଖିପାରୁଥିବେ ଏ ମୋର ବହୁତ
गेल्हा शला मोर माने आमे ये होउछन्ती हमर मामू को पुओ बट ये मोर बहुत फ्रेंड आमे दी जन को फ्रैंकली माने सब किछि आमे शेयर कर कथा वार्ता तो ये नथिले मते भी भलो लागेनी आउ ये जेतल भी आसे मते ही खोजी थाए कारण आम दी जन को बहुत आमे क्लोज तो टिके चैनल को टिके हाई कर दियो मो चैनल विषय टिके कहबो कि दीपद टिके चैनल को सब्सक्राइब करबी टिके कह दियंतु टिके लाज लागुछ हां मुझे तो चैनल फर्स्ट टाइम देखु जी ओबे आओ भला भी तो वीडियो थैंक यू ओ एमती भल पाइबा दउथा